Z5 ऐप डाउनलोड करें और देखें पूरे एपिसोड बिल्कुल फ्री। विजय पाई सृष्टि कले पिता जगत रे श्री सृष्टि करबा पाई जे गुरु दायित्व आपण मते अर्पण करथिले आज मु तार किछि अंश पालन करबा को सक्षम होई छी पिता। जक्ष लोक लक्ष्मी श्री रे पूरी उठि छी फल पुष्प वृक्ष लता सब तुम दान जीवन मा सभी जीवन नारायण प्रणाम माता। कहार जयध्वनि कले ऋषिवर माता मु जगत पालक श्री हरिंकर जयगान करे सी अनंत अपार सी भक्तंकर भगवान सी परम करुणामय सेइतिपाई त मु तांकरि भक्त देवर्षि नारद। ऋषिवर पुनर्बार ए नाम जप करंतु एबे मो हृदय तांको नाम श्रवण करिबा पाई व्याकुल हे उठुची। अवश्य माता अवश्य पुरी हराए नमो कृष्ण जादुबाए नमो जादुबाए माधुबाए केशुबाए नमो। हे देवर्षि आपणंकर कंठस्वर अति सुमधुर आपणंक मुखरु नारायणंक नाम श्रवण करिबा सौभाग्यर विषय केउ कारणरु मो आलयकु आगमन हेछि आपणंकर कुहंतु ऋषिवर। माता मु आपणकु सतर्क करिबाकु आसीछि आपण जगतरे खूब शीघ्र श्री सृष्टि करिछन्ति आपणंकर ए विषय पई देवगण संतुष्ट नुहन्ति एतद् भिन्न देवी अलक्ष्मी क्रमागत आपणक विरुद्धाचरण करुछंती सेति पई मु संकित यापरे देवलोकरे आउ एक अघटन घटिब आपण दया करी सुचिंतित उपाय रे कौशल अवलंबन करी देवगणक सहित एकत्रित होई निज धर्म पालन करंतु माता एहा मोर एकांत अनुरोध। हे देवर्षि मु कौशल जानेनी केवल मात्र निज धर्म पालन करुची मु समस्तंकर मंगल कामना करे अलक्ष्मींकर भी मंगल चाहे मु सी परिवर्तन हेले जगतरे प्रकृत रूपे श्री उत्पन्न हेबो किंतु केउ उपाय रे तांकु परिवर्तन करिबे बुझी पारुनी मु आपण तार कोनोसी उपाय जानंती। नारायण नारायण मु त एई मुहूर्त रे केवल कोटिए कथा उपलब्धि करि पारुची माता आपणकर सहायतार प्रयोजन आउ
ଆପଣଙ୍କୁ ପଥ ପ୍ରଦର୍ଶନ କରିବା ପାଇଁ ଏହି ଜଗତରେ ଜଣେ ହିଁ ଅଛନ୍ତି, ଆଉ ସିଏ ହେଉଛନ୍ତି ଜଗତ ପାଳକ ବୈକୁଣ୍ଠପତି ଶ୍ରୀହରି। କୋଉଠି ଦେଖା ପାଇବି ତାଙ୍କର? କୁହନ୍ତୁ ଦେବର୍ଷି, କୁହନ୍ତୁ। ଦେବୀ, ସିଏ ଯୋଗ ନିଦ୍ରାରେ ଆଚ୍ଛନ୍ନ। ତାଙ୍କୁ ଜାଗ୍ରତ କରିବାକୁ ହେଲେ ମୋହନ ଦ୍ୱୀପର ଗୋଟେ ପିପଳ ବୃକ୍ଷ ନିକଟକୁ ଯିବାକୁ ପଡ଼ିବ, ଆଉ ସେହି ବୃକ୍ଷ ହିଁ ହେଉଛି ତାଙ୍କର ପ୍ରତୀକ। କିନ୍ତୁ ମାତା, ସେ ପଥ ଅତ୍ୟନ୍ତ ଦୁର୍ଗମ, ଆପଣଙ୍କୁ ପଦବ୍ରଜରେ ଯାତ୍ରା କରିବାକୁ ହେବ। ଯିବି ମୁଁ ଆପଣଙ୍କ ପାଖକୁ, ଯେତେ ବି ଦୁର୍ଗମ ହେଇଥାଉ ପଥ, ସବୁ ବାଧା ଅତିକ୍ରମ କରି ଯିବି ମୁଁ ସେଇ ପିପଳ ବୃକ୍ଷ ନିକଟକୁ। ପ୍ରଭୁଙ୍କ ନାମ ଶୁଣି ଜାଗେ ଶ୍ରୀହରଣ, ଦର୍ଶନ ପାଇଁ ଅଧୀର ମାଙ୍କର ମନ। ଜୟ ମା ଲକ୍ଷ୍ମୀ, ଆଜି କ'ଣ ତୁମେ ତୁମ ପ୍ରଭୁଙ୍କର ଦର୍ଶନ ପାଇବ? ମା, ମୋ ଚିତ୍ତ ତ ବ୍ୟାକୁଳ ହେଇ ଉଠୁଛି। ତୁମର ଜୟ ହେଉ ମା, ଭକ୍ତିର ଜୟ ହେଉ। ତୁମରି ପଦ୍ମ ପାଦରେ ଦେଇଛି ଶରଣ, ଲକ୍ଷ୍ମୀ ନାରାୟଣ ଜୟ, ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ ଜୟ, ଲକ୍ଷ୍ମୀ ନାରାୟଣ। ଏହି ପୁଷ୍ପ ଦେଇ ଆପଣଙ୍କୁ ପ୍ରଣାମ କରିବାକୁ ଚାହେଁ ମୁଁ। ହେ ନାରାୟଣ, ହେ ଦେବଶିଳ୍ପୀ, ଆମେ ଇଏ କୋଉ ସ୍ଥାନକୁ ଆସିଲେ? ଦେବୀ, ଚୁମ୍ବକ କ୍ଷେତ୍ର ପ୍ରସ୍ତୁତ କରିବା ପାଇଁ ଆମର ଏକ ବିଶେଷ ପ୍ରକୃତିର ପିପଳ ବୃକ୍ଷ ଦରକାର। ଏ ପଥ ମୋହନ ଦ୍ୱୀପ ଆଡ଼କୁ ଯାଇଛି। ସେଠାରେ ଯେଉଁ ପିପଳ ବୃକ୍ଷ ଅଛି, ସେଇ ପିପଳ ବୃକ୍ଷ ଦ୍ୱାରା ମୁଁ ଚୁମ୍ବକ କ୍ଷେତ୍ର ପ୍ରସ୍ତୁତ କରିବି। ସେଇ ବିଶେଷ କ୍ଷେତ୍ରରେ ସାରା ଜୀବନ ଶ୍ରୀଲକ୍ଷ୍ମୀ ବନ୍ଦୀ ହେଇ ବାସ କରିବେ। ହେ ଦେବଶିଳ୍ପୀ ବିଶ୍ୱକର୍ମା, ମୁଁ ସମ୍ବାଦ ପାଇଛି ଯେ ଶ୍ରୀଲକ୍ଷ୍ମୀ ଆଜି ସୂର୍ଯ୍ୟୋଦୟ ପୂର୍ବରୁ ହିଁ ତାଙ୍କ ଆଳୟ ତ୍ୟାଗ କରିଛନ୍ତି। ସିଏ ଆମ ପରିକଳ୍ପନା ବିଷୟରେ ଜ୍ଞାତ କି ନାହିଁ, ତାହା ତ ସର୍ବପ୍ରଥମେ ଜାଣିବା ଉଚିତ। ଦେବୀ, ମୁଁ ଏବେ ଚୁମ୍ବକ କ୍ଷେତ୍ର ପ୍ରସ୍ତୁତ କରିବାର ଉପକରଣ ସଂଗ୍ରହ କରିବା ପାଇଁ ବେଶୀ ଆଗ୍ରହୀ। ଶ୍ରୀଲକ୍ଷ୍ମୀଙ୍କର ଗତିବିଧି ଉପରେ ନଜର ରଖିବା ମୋର କାର୍ଯ୍ୟ ନୁହେଁ। ମୋହନ ଦ୍ୱୀପ ଯାତ୍ରାର ପଥ ସହଜ ନୁହଁ, ପଦବ୍ରଜରେ ଯାତ୍ରା କରିବାକୁ ପଡ଼ିବ ଆମକୁ। ସମ୍ମୁଖର ପଥ ତ ଅବରୁଦ୍ଧ ଦେବୀ, କିପରି ଆମେ ଅଗ୍ରସର ହେବା? କିନ୍ତୁ ଏ ପଥ ଅତିକ୍ରମ କରିବା ତ ଆବଶ୍ୟକ। ହେ ଦେବଶିଳ୍ପୀ, ଆପଣ ତ ଯନ୍ତ୍ରର ଦେବତା, ଏପରି କୌଣସି ଯନ୍ତ୍ର ନାହିଁ ଯାହାଦ୍ୱାରା ଏଇ ବାଧା ଅତିକ୍ରମ କରିହେବ? ମୁଁ ନିର୍ଜନରେ ଧ୍ୟାନମଗ୍ନ ହେବାକୁ ଚାହେଁ ଦେବୀ। ବାଧା ଦୂରେଇବାର ଉପାୟ ଚିନ୍ତା କରିବାକୁ ଚାହେଁ। ଯାଉଛନ୍ତି କୋଉ ଉଦ୍ଦେଶ୍ୟରେ?
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।